ସକାଳୁ ଉଠି ଆଜି ଦେଖିଲି ତ ବହୁତ ଜୋରସେ ଭୋକ ହେଉଛି, ସେଥିପାଇଁ ଶୀଘ୍ର ପଳେଇଲି ରୋଷେଇ ଘରେ ତ ସୁଜି ନଥିଲା, ସେଥିପାଇଁ ଚୁଡ଼ା ଥିଲା, ଚୁଡ଼ା ଭାବିଲା ଯେ କିଛି ଚୁଡ଼ା ଉପମା କରିଦେବି। ସେଥିପାଇଁ ଫୁଲକୋବି ଆଉ ବିନ୍ସ, ମଟର, ଛୁଇଁ ସବୁ ଥିଲା, ତାକୁ ଚୁନ ଚୁନ କରି କାଟିଦେଲି। ତାପରେ କଡ଼େଇ ବସେଇଲି, କଡ଼େଇରେ ତେଲ ଟିକେ ପକାଇ ଜିରା ଆଉ କଞ୍ଚା ଲଙ୍କା ପକାଇ ଫୁଟାଇଦେଲି। ତାପରେ ପିଆଜ ପକାଇ ଟିକେ ଭାଜିଦେଲି, ମଟର, ଛୁଇଁ, ବିନ୍ସ, ଫୁଲକୋବିକି ପକାଇ ତାକୁ ଭଲ ଭାବେ ଟିକେ ମିକ୍ସ କରି ଭାଜିଦେଲି। ସେଥିରେ ହଳଦୀ ଟିକେ, ଲୁଣ ଟିକେ ପକାଇ ଘୋଡ଼େଇ ଦେଇ ଭାଜିଦେଲି। ଦେଖନ୍ତୁ ଏବେ ଆମର ଭଲ ଭାଜି ହେଇଯାଇଛି। ଚାଲନ୍ତୁ ଆମେ ଚୁଡ଼ାକୁ ଭଲ ଭାବେ ଧୋଇଦେବା, ଏମିତି ଗୋଟା ଗୋଟା କରି ଧୋଇଦେବା। ତାପରେ ଚୁଡ଼ାକୁ ଭଲ ଭାବେ ଚିପୁଡ଼ିକି ସେଥିରେ ଆମେ ପକାଇକି ତାପରେ ତାକୁ ଆମେ ମିକ୍ସ କରି ମୁଁ ତାକୁ ଭାଜିଦେଲି, ଭଲ ଭାବେ ତାକୁ ଗୋଳେଇ ଦେଲି। ଦେଖନ୍ତୁ ଏବେ ଆମର ପୁରା ଚୁଡ଼ା ଉପମା ପୁରା ରେଡ଼ି। ତାକୁ ଏମିତି ମିକ୍ସ କରିଦେଲା ପରେ ସେ ପୁରା ଉପମା ଟାଇପ୍ର ହେଇଯିବ, ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି। ଦେଖିବାକୁ ତ କେତେ ସୁନ୍ଦର ଲାଗୁଛି।